ruchi masala Aahuti. বন্ধুতা দৃষ্টিরু তুমি মতে এমিতি কথা কইবাটা উচিত নহ শট আপ জীবনের এত সব ঘটনা ঘটি গেল পরে মোর বঞ্চাকু টিকে হলে বি ইচ্ছা নাই তুমি ভালো পাও নথিবা জীবনটাকে রকি লাভ গড় দরকার নেই দিও পো মু নিজে তৈরি করছি রাখি দিও মায়া ফোন কলা না তুমি খুব চিন্তা রছো পো কোন আছে মো কথা বুঝিবা কিছু দরকার নেই আপনি জানতো তুমি এমনি চিড়চিড় কী হোছ মু তুমি কন কহিলি যে তুমি এমনি রাগি যাওছ কালে শিবানী কথা কি তুমি খারাপ ভাবিব সেইটি পচারিদে ওহ কী বিরক্ত করছ মু খালি আপনার ঝিও নুহে সমস্ত ভালো ভাবে জাঁচি টিকি শান্তি বসাই দেব না মন ভিতরে রাগ রোষা রাখলে ভাল নুহে তুমি শিবানী উপরে রাগিছ বলে এমিতি ব্যবহার করছ কোন ব্যবহার কলি মু আপনার কিছু কহিলি আপনার জুস আনিকি দেলে মু পেই বলি কহিলি না ফিঙ্গি দেলে মু কো চিন্তার অছি সে কথা আপনার কেমি জানি আপনার চব্বিশ ঘন্টা খালি শিবানী কো জানিছ শিবানী কো জানিছ কোন মু জানিছি পুয়া তুমি এমনি করছ কি মু তোমাকে এমনি কন কহিলি মাই গড আপনার কাঁদুচার কন মু এটি আসি বসিছি আপনার মতো আড়ু ছাড়ু পচারি মতো বিরক্ত কী করছেন প্লিজ যাতে যাতে বুলি বুলি হ্যাঁ বড় বাবু এটা রাখ এথিরে মো মোবাইল নম্বর আছে মায়া ফোন কলে তাকে নম্বরটা দিয়ে দেবো কহিব এই নম্বরে কল করিবা নাই বড় বাবু মু বলবার নম্বর কালে কই দেবি আপন রাগিবে সে
ସେସବୁ ମତେ ଦିଅନ୍ତୁନି, ମାଆଙ୍କୁ ଦିଅନ୍ତୁ। ତତେ ଆଜିକାଲି ଯାହା ବି କହିଲେ ତୁ ସିଧା ମନା କରିଦେଉଛୁ। ତୋର ମୁହଁ ବହୁତ ବଢିଗଲା, ନିଜ କ'ଣ ଭାବୁଛୁ? ମୁଁ କ'ଣ ମୁହଁ ପକେଇଲି ବଡ଼ ବାବୁ, ମୁଁ ତ ପାଠ ସାଠ ପଢ଼ିନି, ନମ୍ବର ଭମରେ ଡାକି ପାରିବିନି, ଭୁଲ ହେଲେ କାଳେ ଆପଣ ଗାଳି ଦେବେ, ସେଇଥିପାଇଁ। ଚୁପ୍ କର। ତମ ମନ ଦୁଃଖ କ'ଣ ପାଇଁ? ନାଇଁ, ମନ ଦୁଃଖ କ'ଣ, ଛାତି ଭିତରେ ଅନେକ ଯନ୍ତ୍ରଣା ଧରି ମୁଁ ବାଟ ଚାଲୁଛି। କିନ୍ତୁ ମତେ ଦେଖି କିଏ କ'ଣ ଜାଣିପାରିବ ଯେ ମୁଁ କେତେ କଷ୍ଟରେ ଅଛି? ହସିବାକୁ ତ ପଡ଼ିବ, ମିଛ ହସ ହଉ ପଛେ। ବହୁତ ଇମୋସନାଲ ଜଣା ପଡ଼ୁଛ, କ'ଣ ହେଇଛି? ଛାଡ଼, କିଛି ହେଇନି। ସିବାନୀ, ତୁ ଆଗ ସେ ଫାଇଲଟା ଟିକେ ଦେଖିଦେ, ଜରୁରୀ ଇମେଲ ପଠେଇବାର ଅଛି। ଆଗେ ମତେ କହିସାର ତମର କ'ଣ ହେଇଛି, ତାପରେ ଇମେଲ ଯିବ। ଋତୁ କିଛି କହିଛି? ତମେ ଦି ଜଣ ଝଗଡ଼ା ଲାଗିଛ? ନାଇଁ ନାଇଁ, ଝଗଡ଼ା ହେଇନି। ସିଏ କ'ଣ ମତେ କିଛି କହେ ନା ମୋ ସହିତ ଝଗଡ଼ା କରେ? ଆକ୍ଚୁଆଲି ଆଜି ଆମର କ୍ଲାଏଣ୍ଟ ଜଣେ ଫୋନ କରିଥିଲା, ଆଉ ସିଏ କହିଲା ନାଇଁ ଥାଉ, ତୁ ତୁ କାଳେ ରାଗିବୁ। ଆରେ ନାଇଁ ନାଇଁ ନାଇଁ, କୁହ, ମୁଁ ରାଗିବିନି। ନାଇଁ ଶିବାନୀ, ତୁ ଯଦି ସେ କ୍ଲାଏଣ୍ଟକୁ ପଚାରିଦେବୁ ତାହେଲେ ମୋ ସମ୍ମାନ ଚାଲିଯିବ। କହିଲି ନା ପଚାରିବିନି। କ୍ଲାଏଣ୍ଟ କ'ଣ କହିଲା? କହିଲା କହିଲା ଆପଣ ସେଠି ମ୍ୟାନେଜର, ଝିଅକୁ ପିଅନ କରି ରଖିବାକୁ କ'ଣ ଭଲ ଲାଗୁଛି? ନାଇଁ ଆକ୍ଚୁଆଲି ସେ ଋତୁକୁ ଚିହ୍ନିଛି ତ, ମୁଁ କହିଦେଇଛି ତାକୁ, ଆମ ମ୍ୟାଡ଼ାମ୍ ତାକୁ ଚାକିରି ଦେଇଛନ୍ତି, ସେଇଟା ହିଁ ତା ପାଇଁ ବଡ଼ କଥା ଦେଇଛି। ସେ କ୍ଲାଏଣ୍ଟ କ'ଣ ପାଇଁ ଏମିତି କହିଲା? ସେ ମୋତେ ଥଟ୍ଟା କଲା। କଥାଟା ଥଟ୍ଟାରେ କହିଲା, ସିରିୟସଲି ନୁହେଁ, କିନ୍ତୁ ମୁଁ ପରେ ଭାବିଲି ସତରେ ତ ମୋ ଶିବାନୀ କ'ଣ ମୋ ଦୁଃଖ ବୁଝିପାରୁନି। ଆରେ ଏଥିରେ ଦୁଃଖ କ'ଣ? ମୋ ଝିଅ ଏଠି ପାଣି ଗ୍ଲାସ ଥରେ ଠିଆ ହେଉଛି, ଚା ଆଣିକି ଦେଉଛି, ଗୋଟେ ମ୍ୟାନେଜରର ଝିଅ ହେଇ ଏମିତି କରୁଛି ମାନେ ସେଇଟା
ସେଇଟା ମୋ ପାଇଁ ଅପମାନ ନୁହେଁ କି? ସତରେ ତ ଏଇଟା ତ ମୁଁ ଭାବିନଥିଲି। ଋତୁକୁ ପଠାଅ। ଶିବାନୀ ଶିବାନୀ ପ୍ଲିଜ ଋତୁକୁ ଗାଳି ଦେବୁନି। ନାଇଁ ନାଇଁ, ଗାଳି କାହିଁକି ଦେବି? ସେ ପିଅନ ନୁହଁ, ପର୍ସନାଲ ଆସିଷ୍ଟାଣ୍ଟ। ତାକୁ ପିଅନ କିଏ ଭାବୁଛି? ସେ ମୋତେ ପାଣି ଆଣିକି ଦଉଛି, ଚା ଆଣୁଛି। ଅବଶ୍ୟ ଏସବୁ ତା କାମ ନୁହଁ। ଓକେ, ମୁଁ ଦେଖୁଛି। ମ୍ୟାଡ଼ାମ ମୋତେ ଡାକିଲେ। ଋତୁ, ତୁ ଆଜିଠୁ ଅଫିସର ଆସିଷ୍ଟାଣ୍ଟ ପୋଷ୍ଟରେ ରହିବୁ। ମୁଁ ଅର୍ଡ଼ର କରିଦେଉଛି। ଥ୍ୟାଙ୍କ ୟୁ ମ୍ୟାଡ଼ାମ। ହଁ, ମୁଁ ତୋତେ ଫାଇନାନ୍ସରେ ଆଟାଚ୍ କରୁଛି। ଏଥର ଖୁସି ତ? ହଁ ମ୍ୟାଡ଼ାମ। ଠିକ ଅଛି, ଯା। ଆଣ୍ଟି କ'ଣ ମିଠା ଖୋଇବନି? ହ୍ୟାଲୋ, କ'ଣ? ହଁ ହଁ, ମୁଁ ପହଞ୍ଚୁଛି। ଆଣ୍ଟି, ସଞ୍ଜୀବ ସତରେ ପାଗଳ ହେଇଯାଇଛି। ବୁଲି କ'ଣ ଗାଳି ଦେଲାଣି। ମୁଁ ଆସୁଛି। ହଁ ହଁ। ସତରେ ଆମ ନିଶା ନୁହେଁ ତ? ଓ ଶିଟ୍, ଡ୍ରାଇଭର ଗାଡ଼ି ଚଲାଅ। ଏକ୍ସାକ୍ଟ ଆମ ନିଶା ଭାଉଜ ନା? ସିଏ ଯୋଉ ଭାଉଜ ହୁଅନ୍ତୁ, ଅପା ତୁ ମତେ କହ, ମତେ ମିଛ କ'ଣ ପାଇଁ କହିଲୁ? କ'ଣ ମିଛ କହିଲି? କହିଲୁ ମା ମରିଯାଇଛି, ପୁଣି ଗାଡ଼ି ଭିତରେ କହିଲୁ ମୋ ପେଟ ଟାଣି ହଉଛି, ମୁଁ ପାଗଳ। ଆରେ ବୋକା, ମା ମରିଯିବା କଥା କହିଥିଲେ ଅଣସୁଧିଆ, ସେ କ'ଣ ଆମକୁ ଗାଡ଼ିରେ ବସେଇଥାନ୍ତା? ସେଇଠି ଓହ୍ଲେଇ ଦେଇଥାନ୍ତା, ସେଇଥିପାଇଁ ମୁଁ ମିଛ କହିଲି। ଠିକ ଅଛି ବାପା, ଚାଲ ଯିବା। ମା, ଏ ମା, ମା, ମା ତତେ କିଏ ମାରିଦେଇଛି? ମା ତତେ ଏଇ ଆହୁତି ମାରିଦେଇଛି ନା? ମୁଁ ଏଇଠି ଏଇଠି ତା ଘର ସାମ୍ନାରେ ଦୌଡ଼ି ଲଗେଇ ମରିଯିବି। ମା, ମା,
ମା କୋଉଠି ଅଛି ଭାଉଜ? ମା କେମିତି ମରିଗଲା? କିଏ କିଏ ମରିଗଲା? ଅଞ୍ଜନା, ତମ ଭାଇ? ଭାଇ ଡ୍ରିଙ୍କସ ନେଇ କାଲିଠୁ ଶୋଇଛନ୍ତି, ଉଠିନାହାନ୍ତି। ଚୁପଚାପ ବସିକି ଶୁଣ। କଣ ଶୁଣିବି? ତମେ ସମସ୍ତେ ମିଶିକି ମୋ ମାକୁ ମାରିଛ, ତମେ ସମସ୍ତେ ବନ୍ଧା ହେଇକି ଯିବ। ମୁଁ ଛାଡ଼ିବିନି, କାହାକୁ ଛାଡ଼ିବିନି। ଥାନା ଦୁଆରେ ବସିବି, କୋର୍ଟ ଦୁଆରେ ବସିବି, ସମସ୍ତେ ଫାଶୀରେ ଝୁଲିବ। ହଁ, ଆରେ ଆମେ ଝୁଲିବୁ? ତୁ ଆଗ ଦେଖ, ତୋ ମା ମରିଛି ନା ନାହିଁ? ମରିକି ପଡିଛି। ଆହୁତି ମତେ ଫୋନ କରି କହିଲା ତୋ ମା ମରିଯାଇଛି। ତୋ ମାକୁ ମାରିଦେଲ ଭଗବାନ। ମୁଁ କୋଉଠି କହିଲି ତମ ମା ମରିଯାଇଛନ୍ତି ବୋଲି? ମୁଁ କହିଲି ତମ ମା ମଲା ଘରେ ପଡିଛନ୍ତି, ଆସିକି ଦେଖ। ଏଇ ମିଛ କହନି, ମାକୁ ମାରିଦେ, ଆରେ ମିଛ କହୁଛୁ। ମରିଗଲି।
କନକନ ହେଇଯିବ। ମା ତୁ ବଞ୍ଚିଛୁ? ମା ତୁ ମା ତୁ ନାଟକ କରୁଥିଲୁ। ମୁଁ କାହିଁ ନାଟକ କରିବି? ମୁଁ ମରି ନାହିଁ, ଏ ପର୍ଯ୍ୟନ୍ତ ମୁଁ ମରି ନାହିଁ। ଦେଖିଲେ ତ କଣ ଦେଖିଲେ? ନା ନାଇଁ, କଣ ଦେଖିଲେ? କିଏ କଣ ଦେଖିଲା? ନାଇଁ ନାଇଁ ନାଇଁ, କିଛି ଦେଖିନାହାନ୍ତି, ଏବେ ଦେଖିବେ। ସୂର୍ଯ୍ୟ, ଚନ୍ଦ୍ର, ତାରା, ସାଇ ପଡ଼ିଶା ସମସ୍ତେ ଦେଖିବେ। ହଁ, ମୁଁ ଏଯାଏ ମରି ନାହିଁ, ହେଲେ ଏବେ ମୁଁ ମରିବି। ହଁ, ବହୁତ ହେଇଗଲା, ଉଠ ଉଠ। ଉଠିବି, ଉଠ, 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 ଇଲ ବସ, ଇଲ ରାମ ପଡ, ଉଠ ଉଠ, ହାତ ଲ ମୋ ଚାଲ ଉଠ, ମାରି ଗଲ ମୋ ହାତ, ହାତ ଆଲୋ, ହାତ ଛାଡ଼, ଆଲୋ, ହାତ ଛାଡ଼। ଏ ଆହୁତି, ମୁଁ ପୁରା ତୋ ଶାଶୁ, ଇଏ ମୋଢା ପୁଅ ବିଲ କୁକୁର ଟାଣି ନେଲା ଭଳିଆ ତୁ ମତେ ଆଉ ଟାଣି ନେ ନା, ଛାଡ଼ ମତେ। ଓ ହଁ, ହାତ ଯିବି ପରେ କଥାବାର୍ତ୍ତା, ତମେ ଆଗ ବାହାରିଲ, ବାହାର ଏଠୁ ନା। ମୁଁ ଏଠୁ ଯିବାକୁ ଆସିନି, ମୋ ନାତିକୁ ମୁଁ ଦେଖିବି, ତାକୁ ମୁଁ କୋଳରେ ଧରିବି, ତତେ ମୁଁ ବହୁ ବେଶ କରିକିରି ପ୍ରସେସନ କରିକିରି ନେଇଯିବି। ହଁ, ହଉ ହଉ, ସେତିକି କହିଥା, ଆଗ ତମେ ଏଠୁ ବାହାରିଲ, ନହେଲେ ସତରେ ତମକୁ ମାରିଦେବୁ। ସମୁଦୁଣୀ, ମୋ ନାତିକୁ ତମେ ଏକା ଧରିବ, ମୁଁ ଧରିବିନି, ଏଇଟା କଣ ଅନ୍ୟାୟ ନୁହଁ? କାହା ନାତି, କୋଉ ନାତି? ଇଏ ତମ ଝିଅ ଗର୍ଭରୁ ଯିଏ ଜନ୍ମ ନେଇଛି ସିଏ ତମ ନାତି ନୁହଁ, ମୋ ନାତି ନୁହଁ। ଦେଖିଆ ଦେଖିଆ, ମା ପୁରା ଶୁଣିକି କହିଲ, ଏଇଟା ସତ କି ନୁହଁ? ଆଉ ଯଦି ସତ, ତାହେଲେ ମୋ ନାତି କୋଉଠି ଅଛି ମତେ କହିଦିଅ। ଚୁପ୍ କର, ତମେ ଚୁପ୍ କର। ଥାର୍ଡ ପାର୍ଟି ବୁଢା, ତୁ ଚୁପ୍ କର, କିଏ ବା ତୁ? ଏବେ ସାହସ ତୋର, ତୁ ମତେ ଅଖାର ପୁରେଇକି ଫୋପାଡ଼ି ଦବୁ ବୋଲି କହିବୁ? ତୁ ଗାଡି ଚକୁରୁ ଯଦି ପପ ନ ଖୋଲି ଦେଇଛି। ଆଉତି, ୟାକୁ ଆମେ ପାରିବାନି, ସ୍ୱାଗତକୁ ଡାକ, ସ୍ୱାଗତ ଗଲା କୁଆଡ଼େ? ଅଞ୍ଜନା, ସ୍ୱାଗତ କାହିଁ? ଭାଇ ଶୋଇଥିଲେ, ଆମେ ତାଲା ପକେଇ ଚାଲି ଆସିଲୁ।